ନୃଶଂସତାର ସବୁ ସୀମା ଉଲ୍ଲଂଘନ କରି ଅତି ଅମାନୁଷିକ ଭାବେ ହତ୍ୟା ହତ୍ୟା ପରେ ହାତ ଗୋଡ଼ ଏବଂ ମୁଣ୍ଡକୁ କାଟି ଫିଙ୍ଗି ଦେଇଛନ୍ତି ହତ୍ୟାକାରୀ। ଏଭଳି ଏକ ଘଟଣା ଘଟିଛି ସୁନ୍ଦରଗଡ଼ରେ। ତେବେ ନିଖୋଜ ଥିଲେ ଏବଂ ସନ୍ଧ୍ୟାରେ ବିଲ ଭିତରୁ ମିଳିଥିଲା କଟା ହାତ। କଟା ହାତ ମିଳିବାର ପ୍ରାୟ 4 ଘଣ୍ଟା ପରେ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ମୃତକ ହେଲେ କିରେଇ ଗ୍ରାମ ପଞ୍ଚାୟତର ଗ୍ରାମସାଥୀ ରମେଶ ସିଂ ବୋଲି ଯାହା ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ଆଲୋଚନା କରିବା ଆମ ସହିତ ସୁନ୍ଦରଗଡ଼ରୁ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଆମ ପ୍ରତିନିଧି ଅଛନ୍ତି ସାଗର ପଟ୍ଟନାୟକ। ସାଗର, ପୁରା ଘଟଣା କ'ଣ ରହିଛି ଏବଂ ଯାହା ସୂଚନା ମଧ୍ୟ ରହିଛି କି ସେ ନିଖୋଜ ଥିଲେ ଏବଂ ନିଖୋଜ ପରେ ତାଙ୍କର କଟା ହାତ ଗୋଡ଼ ଏଭଳି କିଛି ଅମାନୁଷିକ ଭାବେ ତାଙ୍କୁ ହତ୍ୟା କରାଯାଇଥିଲା ଯାହା ସୂଚନା ରହିଛି, ପୁରା ଅପଡେଟ୍ ସହ ସେ କେତେ ତାରିଖରୁ ନିଖୋଜ ଥିଲେ ଜାଣିବା ପାଇଁ ଚାହିଁବେ। ଦେଖନ୍ତୁ ବିସ୍ମୟ, ଯାହା ସୂଚନା ରହିଛି ଯେ ଗତ ବୁଧବାର ଠାରୁ ସେ କିରେ ଗ୍ରାମ ପଞ୍ଚାୟତର ଭବାନୀପୁର ଗାଁର ଯିଏ ରହିଛନ୍ତି ଗାଁ ସାଥୀ ରମେଶ ସିଂ, ସେ ଗତ ବୁଧବାର ଠାରୁ ନିଖୋଜ ଥିଲେ ଏବଂ ଗତକାଲି ସନ୍ଧ୍ୟାରେ ତାଙ୍କର ହାତ ମିଳିଥିଲା ଏବଂ 4 ଘଣ୍ଟା ପରେ ଯେତେବେଳେ ପୋଲିସ ତାର ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସେତେବେଳେ ଭବାନୀପୁରର ହିଁ ଗୋଟେ ପୋଖରୀରୁ ତାଙ୍କର ଖଣ୍ଡବିଖଣ୍ଡିତ ଦେହ ମିଳିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ମୁଣ୍ଡ ଏବଂ ତାଙ୍କର ହାତ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ମିଳିପାରିନାହିଁ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହଉଛି ଯେ ଏତେ ନୃଶଂସ ଭାବେ ଜଣକୁ କାହିଁକି ହତ୍ୟା କରାଯାଇଛି ସେ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ହେଲେ ରମେଶ ସିଂଙ୍କ ପରିବାର ବର୍ଗ ଯାହା ଅଭିଯୋଗ କରିଛନ୍ତି, ସେଇ ଭବାନୀପୁର ଗାଁର ଜଣେ ଗୋଟେ ପରିବାର ରହିଛି, ସେ ପରିବାରର ମହିଳାଙ୍କ ସାଙ୍ଗରେ ରମେଶ ସିଂଙ୍କର କୁଆଡେ କିଛି ସମ୍ପର୍କ ରହିଥିଲା, ସେ ନେଇ ସେ ପରିବାରଙ୍କ ସାଙ୍ଗରେ କିଛି ଦିନ ପୂର୍ବରୁ ଝଗଡ଼ା ହେଇଥିଲା ଏବଂ ସେଇ ଯୋଗୁଁ ହିଁ ତାଙ୍କର ହତ୍ୟା ହୋଇଥାଇ ପାରେ ବୋଲି ଯାହା ତାଙ୍କର ପରିବାର ବର୍ଗ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ସେଇ ପରିବାର ବର୍ଗଙ୍କୁ ପଚରା ଉଚରା କାଲିଠାରୁ ଆରମ୍ଭ କରିଛି ଏବଂ ସେ ଗାଁର ତାଙ୍କର ପଡ଼ୋଶୀମାନଙ୍କ ସହ ମଧ୍ୟ ପରିବାର ବର୍ଗ ପୋଲିସ ଆଲୋଚନା ପଚରା ଉଚରା ଆରମ୍ଭ କରିଛି। କିନ୍ତୁ ଅଧିକ ଯାହା ତଥ୍ୟ, ଅଧିକ ଯାହା ତଦନ୍ତ ଆଗେଇବ, ରମେଶ ସିଂଙ୍କର ପୋଷ୍ଟମର୍ଟମ ଯେତେବେଳେ ହେଇପାରିବ ତାପରେ ହିଁ ଅଧିକ ତଦନ୍ତ ଆଗେଇବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାଗର ଆପଣ ସମସ୍ତ ସୂଚନା ପାଇଁ। ତେବେ ନୃଶଂସତାର ସବୁ ସୀମା ଉଲ୍ଲଂଘନ କରି ଅତି ଅମାନୁଷିକ ଭାବେ ହତ୍ୟା ହୋଇଥିବା ଯାହା ସୂଚନା ରହିଛି। ହତ୍ୟା ହତ୍ୟା ପରେ ହାତ ଗୋଡ଼ ଏବଂ ମୁଣ୍ଡକୁ କାଟି ଫିଙ୍ଗି ଦେଇଛନ୍ତି ହତ୍ୟାକାରୀ। ତେବେ ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ରେ, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିଲେ।